हेलो एवरीवन, नमस्कार, जय जगन्नाथ। नमिता किचन गार्डन को आपन को बहुत बहुत स्वागत। केमती अच्छा आपण मैंने आशा करूँ आपण मैंने निहाते थे। तो आज आपण गोटे सुंदर गचर गोटे सुंदर टिप्स नहीं जोटा कि मोर राधा कुंडल गच। और राधा कुंडल गच तो आपण मैंने जानते सब वे गचटा बहुत हाई लेवल रोच प्राइस सहित बहुत यूनिक भी कहीं ये गच अधिकांश नर्सरी रे मिले ना आचुटा नर्सरी रे जहाँ भी मिलूँ ये गचना देखिए गचर सब प्राइस टी हाई आसूचे कि मुझे टकर मैंने सरी अफलाइन रू आनी जानते जोटा कि मोर नर्सरी यहाँ हूँ मोर भद्रक नर्सरी आनी कलेक्ट करी दीटा नर्सरी घूरी घूरी बुलवापर जा गोटे नर्सरी पाई आटा पुणी हूँ बहुत कम प्राइस मत मिल जाता यहाँ हूँ मोर नहीं षाठीटा टाँगा मात्र बेसी ना आउ सब हूँ अनलाइन रू जो प्रथम प्रत्येक गच जो आने ना तो प्रथम मुझे अनलाइन रू देखे जमी अनलाइन रो प्राइस केते पड़ो जमी हूँ कोकोपेटर पटेंग मिक्सचर हो कि कौन गच हो कि कौन पोट हो तो जहाँ भी मुझे आने पर प्लां थाए तो प्रथम मुझे अनलाइन ही देखे अनलाइन जदि ती चार्ज अधिका थाए तो से अफलाइन ही अर्डर कै से मोर हूँ अनलाइन जीत की मुझे देख ली राधा कुंडल गच यहाँ घरपाई जेहेतु बहुत शुभ ना से आने को बहुत इच्छा है जितेबाला हजबैंड को कहीकि अनलाइन देख ली यार प्राइस आसला 300-400 भितर आसला तो से अनलाइन आने को इच्छा कले कहीं तार डेलीवरी चार्जेस भी पड़ जाऊँ 50-60 टाँचा तो से मनु भूली जापर थे हूँ दीटा नर्सरी बुलली नर्सरी एवेलेबल नाला राधा कुंडल गच आउ गोटे नर्सरी कि बहुत छोट प्लांटे फूल फूल किसी नाला तो आउ गोटे नर्सरी चिन्ह नर्सरी चलीगला बेलू बहुत बढ़िया गचटे बड़े सहित फुल भी फुटीला ता कलरटा भी बहुत बढ़िया लगी आम नर्सरी एनाती जमीका फुलर कम्बेसन भी भल थ फुलटा लुक् देखिकी भी आम आनीपर आ फुलर हूँ ढेर क्वालिटी थाए राधा कुंडल गच जो तार फुलर क्वालिटी बहुत भेराइट थाए जमी तार ऊपर देखिए पूरा जमी आमर कुंडल भाया पूरा झुली थाए से टाइप्र थाए यहाँ नर्माली भी थाए एम बहुत प्रकार थाए तो सेमती देखिक आने कथा आम उपर तो यहाँ हूँ मोर 60 टाँग नहीं बहुत कम प्राइस जीत मिली जाइए बहुत खुशी भी हो जाती आउ संगे संगे आ गए बड़ सैज पोर्ट्रे लगे जोटा कि मोर टपटा टपटा हूँ यटार हूँ मोर मंदार गच गोटे लगी हलदिया रंगर से मंदार गच को जिते राधा कुंडल गच पाइली तो से सांगे सांगे मंदार गच को अलग गोटे पोर्ट को ट्रांसफर करदेली कर सारापर यही टप्रे लगेदेली राधा कुंडल गच कहीं राधा कुंडल गच यहाँ हूँ एक लटा जितिय गच जहाँ को बहुत स्पेस दरकार आउ टप्रे लगेली एथपाई एटा हूँ जमी राउंडिंग लुक दे पारे सहज हम आन सैड्रे कणी हो कि कौन सी रड हो पुतिकी राउंडिंग जो लुक करी जो राउंडिंग देवी तो सहीटा हूँ कर बुलेबार रड हो कि कौन से तार हो कि कौन से दौड़ा माध्यम तो राउंडिंग करज हम से गोटे बड़ सैज टप्रे लगेली एटार भी देखो हजबैंड के सारा हेल्प करेतु बहुत खरा हो खरा गरम और एक दिटा ये सब काम संभव नुह आद भी से तो जमार भी एक दिया पारे तो से हजबैंड को साथ में नहीं गली हेल्प दरकार मत बहुत से हजबैंड भी हेल्प करने को संगे संगे गई से संगे संगे राजी हो जाए संगे संगे दौड़ी जी मतलब हेल्प करने तो सहीटा ही मतलब बहुत खुश लगे से तो गच लगे बेसिकली खुश लगे सहित गच हूँ तो आम मान जीवन आ गच को हूँ लगे बढ़ेवा गच प्रति ध्यान देवा यहाँ हूँ आम प्रति बड़ मानने काम से बड़ काम बड़ हूँ मानने दायित्व भी गच हूँ गोटे प्रकार जीवन पाई जेहेतु आम हाथ में ही तार जीवन जेहेतु से आम बचेवा केमती भाव में सुरक्षित रखा से आम दायित्व से मुझे गच लगे बहुत पसंद कै तापर बहुत थर देखिली राधा कुंडल गच कौन कहली पिजुली गच पाखे रखी पोर्टा ना तो से ही पोर्ट्रु हूँ राधा कुंडल गचटा पूरा लटिला हूँ पिजुली गच को से भाई पिजुली गच जब थे चलीगला लटाटा को छिड़े आनीहबनी जमी कलरा लटा छिड़ेगला मात्र गोटे डाल छिड़ेगा मात्र से नस्का थाए ना भांगी जाए तो ये से ही भाव में तो एक जब टाणी आणी तेल जबरदस्ती टाणी आने मैंने भांगी जाए तरह डाल उड़ी कहीं बहुत नस्का से हूँ तक कौन कलना सेमती भाव में नहीं आसली तौक पोर्टा ओल्ल देखर हूँ हजबैंड आने मुझे कहीं एत बड़ पोर्टा को मुझे टेक पारिनी जमा से हूँ हजबैंड ही नहीं आसली हूँ कहले मुझे कहली रड लंबा लंबा होते बढ़िया होता कि रड मो पाखे जेहतु एत लंबा लंबा ना
ସେଥିପାଇଁ କା ହଜବେଣ୍ଡ କହିଲେ ଗୋଟେ କାମ କରିବା, କଣିରେ ହେଉଛି ତାକୁ ଏମିତି ଲୁକ ଦେଇଦେବା ରାଉଣ୍ଡିଂର ଲୁକ୍, କାହିଁକି ନା ହେଉଛି ମୁଁ ଭାବିଲି ଛୋଟ ଛୋଟ ରଡ଼୍ରେ ନହେଲେ କରିଦେବା, କିନ୍ତୁ ହଜବେଣ୍ଡ କହିଲେ ଏଇ ଛୋଟ ଛୋଟ ରଡ଼୍ ଦେଇକି କ'ଣ ଲାଭ, କାହିଁକିନା ଗଛଟା ଯେହେତୁ ବହୁତ ଲଟିବା ଷ୍ଟାର୍ଟ କଲାଣି ନା, ତ ଏତେ ହେଉଛି ଛୋଟ ଛୋଟ କରି କିଛି ଲାଭ ନାହିଁ, ତାକୁ ହେଉଛି କ'ଣ କରିବା ନା ତାକୁ ବଡ଼ ବଡ଼ ଲମ୍ବା ଲମ୍ବା କଣି ଦେଇଦେଇକି ତାକୁ ଏମିତି କରିଦେବା, ଯେମିତି ତାକୁ ହେଉଛି ସ୍ପେସ୍ ବି ମିଳିଯିବ, ଆଉ ତା ସହିତ ସେ ହେଉଛି ଗଛ ଯେଉଁ ଗ୍ରୋଥ୍ ହେବ, ଦେଖିବା ଯଦି ଅଧିକା ଗ୍ରୋଥ୍ ହେଲା ଉପରକୁ ଲଟେଇଦେବା ରାଉଣ୍ଡିଙ୍ଗ କରିକି, ନହେଲେ ହେଉଛି ଏମିତି ଖାଲି ଲଟେଇବା, ଖାଲି ପୁଣି ତାକୁ ତଳକୁ ନେଇଯିବା, ପୁଣି ତାକୁ ଉପରକୁ ନେଇଯିବା, ଏମିତି ତାକୁ ଉପର ତଳ କରିକି ତାକୁ ଲଟେଇବା, ଯେମିତିକି ଫୁଲ ତା ଦିହରେ ରହିବ, ଲୁକ୍ଟା ଭଲ ଆସିବ, ଆଉ ଗଛଟା ବି ଘନ ଦେଖାହେବ, ତ ସେଥିପାଇଁକା ଏମିତି କଲି। ତାପରେ ମୋତେ ହଜବେଣ୍ଡ କହିଲେ କି ଗଛ ତ ଲଟେଇଦେବା, ଲଟେଇ ସାରିଲା ପରେ ତାକୁ ତାର ଦେଇକି ତାକୁ ଲଟେଇଦେବା, ଲଟେଇ ସାରିଲା ପରେ ଗଛର ହେଉଛି ତା'ର ମୂଳକୁ ମାଟି ଦେଇଦେବା, ଯେଉଁଟାକି ନର୍ମାଲ ଗାର୍ଡ଼େନ୍ ସଏଲ, ଆଉ ତା ସହିତ କିଛି ଖତ ଦେଇଦେବୁ। ତା'ପରେ ମୁଁ ପଚାରିଲି କି ଖତ, ତ ଖତ ବି ହଜବେଣ୍ଡ କହିଲେ କିଛିଟା ହେଉଛି ଏବେ ଯେହେତୁ ଖରାଦିନ ଗୋବର ଖତ ଅଧିକା ଦେବୁନି, ତ ଗୋବର ଖତଟା ହେଉଛି ବେଶୀ କରି କ'ଣ କହିଲୁ ଗରମ ପାଇବ ମୂଳଟା ନା, ତ ପଚିଯିବ ଖରା ଗରମ ପାଇକି, ଆଉ ତା ସହିତ ପାଣି ଉଦା ପାଣି ହେଇକି ବି ବେଶୀ କରି ଇଏ ହେଇଯିବ, ନଷ୍ଟ ହେଇଯିବ ଚେରଗୁଡ଼ାକ, ତ ସେଥିପାଇଁକା ତାକୁ ଟିକିଏ ଦେଇଦେ ପଟିଂ ମିକ୍ସଚର ଦେଇଦେ, ଆଉ ଟିକିଏ ନଡ଼ିଆ କତା ଦେଇ ପାର୍ଚୁ ଦେଇଦେ, ନହେଲେ ତା ଉପର ଲେୟାର ମାଟିରେ ନା ପତ୍ର ଟିକିଏ ରଖିଦେ, ପତ୍ର ରଖିଦେଲେ କ'ଣ ହେବ ନା ଯେଉଁ ଅବୁଣା ଘାସ ଗୁଡ଼ାକ ଉଠୁଛି, ଯେତିକି ଗଛର ଭିଟାମିନ୍ ସବୁ ଟାଣି ନେଉଛି, ସେ ଅବୁଣା ଘାସ ବି ଉଠିବନି ପତ୍ର ପଡ଼ିଲା ମାନେ, ତା ସହିତ ସେ ପତ୍ର ଗୁଡ଼ା ଭର୍ମି କମ୍ପୋଷ୍ଟ ବି ବଢ଼ିଆ ଭାବରେ ହେବ ଯେତେବେଳେ ପାଣି ମାନେ ବର୍ଷା ପାଣି ହେବ, ଆଉ ତା ସହିତ ତା'ର ଗଛ ବି ସେଫ୍ ରହିବ, କାହିଁକିନା ଗଛର ଯେଉଁ ଚେରଟା ନା ଟିକିଏ ଟିକିଏ ହାଲକା ହାଲକା ଉପରକୁ ଉଠିଛି, ତ ପତ୍ର ରହିଲେ କ'ଣ ହେବ ନା ଖରା ଘାସଟା ସବୁ ଯାଇକି ପତ୍ର ଉପରେ ପଡ଼ିବ, ଆଉ ତା'ର ମାନେ ଗଛର ଚେର ଉପରେ କିଛି ମାନେ ପ୍ରଭାବ ପଡ଼ିବନି କି ନଷ୍ଟ ବି ହେବାର ନାହିଁ। ତ ସେଥିପାଇଁକା ହଜବେଣ୍ଡ ବହୁତ ବଢ଼ିଆ ବୁଦ୍ଧି ଦେଲେ, ମୁଁ ତ ବହୁତ ଖୁସି ହେଇଗଲି। ତା'ପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା ହଜବେଣ୍ଡ ଏପଟେ କଲେ ହେଉଛି ତା'ର ରନିଂ ଲୁକ୍ କଲେ, ଟିକିଏ ମୁଁ ବି ଭିଡ଼ିଓ ସେଠି ହେଇକି କରିଦେଲି, ଆଉ ଟିକିଏ ତାଙ୍କୁ ହେଉଛି ସେ ମୋତେ ପ୍ଲାନ୍ ପଚାରିଲେ କେମିତି କରିବାର ଅଛି, ଇଚ୍ଛା ସେମିତି କହ ଲୁକ୍ ଦେ ମୁଁ ସେମିତି କରିଦେବି, ତ ମୁଁ ଯେମିତି କହିଲି ସେ ସେମିତି କରିଦେଲେ। ତା'ପରେ ଗଛକୁ ଏଇ ଗଛ ହେଉଛି କ'ଣ କହିଲେ ଏ ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବାକୁ ହେବ, ଏ ଗଛଟା ହେଉଛି ବହୁତ ଲଟିବ, ଏଇଟା ଯେତେ ଲଟିବ ବଡ଼ ବଡ଼ ଫୁଲ ବି ସେତେ ଫୁଟିବ, ଆଉ ଏ ଫୁଲଟା ବହୁତ ଶୁଭ, ଯେତେ ଫୁଟିବ ଶୁଭ, ଯେମିତି ବ୍ରହ୍ମକମଳ ଫୁଲ ଫୁଟିଲେ ଘର ପାଇଁ ବହୁତ ଶୁଭ ହୋଇଥାଏ, ରାଧା କୁଣ୍ଡଳ ଫୁଲ ବି ମଧ୍ୟ ଠିକ୍ ସେମିତି, ଇଏ ଗଛ ମାନେ ଫୁଲ ଯେତେବେଳେ ଫୁଟିବା ଆରମ୍ଭ କରିବ ନା ଘର ପାଇଁ ବହୁତ ଶୁଭ ହୋଇଥାଏ। ସେଥିପାଇଁ ଏ ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ, ଆଉ ତା'ର ବେବି ଲିଫ୍ ଆଉ ବେବି ପ୍ଲାଣ୍ଟ ବାହାରିବା ପାଇଁ ହେଲେ ନା ଏକ ହେଉଛି ନ୍ୟୁଟ୍ରିସନ୍ ବେଶୀ ଦରକାର, ଯେମିତି ନ୍ୟୁଟ୍ରିସନ୍ ହେଉ କ୍ୟାଲସିୟମ୍ ହେଉ ଏସବୁ ବେଶୀ ଅଧିକା ଦରକାର, ସେଥିପାଇଁକା ମୁଁ ତାକୁ ହେଉଛି କିଛିଟା ମାନେ ଯେମିତି ଦେବି କିଛିଟା ହାଲକା ଭାବରେ ସାର, ଯାହାକି ଗଛର ହେଉଛି ନ୍ୟୁଟ୍ରିସନ୍ ବଢ଼େଇବ କ୍ୟାଲସିୟମ୍ ବି ବଢ଼େଇବ ଆଉ ଗଛ ଗ୍ରୋଥ୍ କରିବାରେ ସହଜ କରିବ। ପ୍ରଥମେ ହେଉଛି ଟପ୍ରେ ହେଉଛି ହଜବେଣ୍ଡ କ'ଣ କଲେ ନା କଣି ଦେଇଦେଲେ, ତା ମୂଳକୁ ସବୁ ମାଟି ଦେଇଦେଲେ, ଆଉ ଗଛ ମୂଳକୁ ବି ବହୁତ ସାରା ମାଟି ଉଠେଇଦେଲେ, ଏପଟ ସେପଟ କରିଦେଲେ, ଇଏ ବହୁତ ମାନେ ଖୁସଖୁସିଆ ଯେଉଁ କୁହନ୍ତିନି ଝରଝରିଆ ମାଟି, ତ ସେମିତିକା, କାହିଁକି କହିଲେ ଭର୍ମି କମ୍ପୋଷ୍ଟ ଦିଆହେଉଛି, ତା ସହିତ ଗଛ ମୂଳରେ ହେଉଛି ମୁଁ ଦେଇଥିଲି କ'ଣ କହିଲେ ଯେତେବେଳେ ମନ୍ଦାର ଗଛ ଲଗେଇଥିଲି, ମନ୍ଦାର ଯେଉଁ ବାସି ଫୁଲ ବାହାରେନି ଠାକୁର ପୂଜାରୁ, ତ ସେଇ ଫୁଲ ସବୁ ମୁଁ ଦିଏ, ଯେଉଁଟାକି ମାଟିକୁ ଉର୍ବର କରେ, ଆଉ ତା ସହିତ ହେଉଛି ମୋର ଦେଇଥିଲି ଯେଉଁଟାକି ମାଟିକୁ ଉର୍ବର କରିବା ପାଇଁ, ସେଟା ହେଲା ମୋର ଜୈବିକ ସାରର ଲିକ୍ୱିଡ଼ ଫର୍ଟିଲାଇଜର, ଯେଉଁଟାକି ମୋର ଗଛର ଏବେ ମାଟିକୁ ଆପଣ ଦେଖିପାରୁଥିବେ ପୁରା ହାତରେ ମାନେ ପୁରା ଝୁଣଝୁଣିଆ ହୋଇଯାଇଛି, ପୁରା ହାତରେ ଟେକିଦେଲାକୁ ଟେକି ହୋଇଯାଉଛି, କୌଣସି ଖୋସା ଦରକାର ନାହିଁ କି କୌଣସି କୁଡ଼ା ଖୋସା କଟା ହେବନି କି କୌଣସି ମାନେ ଯେଉଁ କୁଡ଼ନ୍ତିନି ଯେଉଁ ମାନେ କୌଣସି ରଡ଼୍ ଫଡ଼୍, ତ ସେସବୁ କିଛି ଆବଶ୍ୟକ ନାହିଁ, ହାତରେ ହିଁ ଟେକିଦେଲେ ହୋଇଯାଉଛି। ତା'ପରେ ହେଉଛି ହଜବେଣ୍ଡ କ'ଣ କଲି ନା ମାଟି ନେଇ ଆସିଲେ, ଗୋଟେ ଗ୍ରୋ ବ୍ୟାଗ୍ ଟିକେ ଚିରି ଯାଇଥିଲା ହାଲକା ଭାବରେ, ତ ସେ ମାଟି ଗୁଡ଼ାକ ସବୁ ଧୋଇଯିବ ନା ବର୍ଷା ପାଣି ହେଲେ, ତ ସେ ମାଟିକୁ କ'ଣ କଲେ ନା ଟପ୍ରେ ହିଁ ଦେଇଦେଲେ, କହିଲେ ହେଉଛି ଟପ୍ରେ ମାଟି ଏବେ ଦେଇଦେଇଛି, ମାଟିଟା ଦେଉଛନ୍ତି ଯାହା ଟିକିଏ ଭିଜିକି ରହିଯାଉ, ମାଟି ଭିଜିଗଲା ପରେ ମୂଳ ସେଟ୍ ହୋଇଗଲା ପରେ ଯାଇକି ତା'ର କୌଣସି ଖତ ହେଉ କିମ୍ବା କୋକୋପେଟ୍ରୁ ପଟିଂ ମିକ୍ସଚର ହେଉ କିମ୍ବା ନଡ଼ିଆ କତା ଗୁଣ୍ଡ ହେଉ, ନହେଲେ ନଡ଼ିଆ କତା ବି ଭିଣିକି ଦେଇଦେବୁ, ନହେଲେ ହେଉଛି କିଛି ପତ୍ର ଦେଇଦେବୁ, ଦେଖିବୁ ଗଛ ବଢ଼ିଆ ଭାବେ ହେଲ୍ଦି ରହିବ। ଆଉ ଗଛର ମୂଳକୁ ଛାଡ଼ିକିରି ହିଁ ଟିକିଏ ଦେବୁ ପତ୍ର ଗୁଡ଼ାକ, ନହେଲେ ଗଛ ମୂଳକୁ ବେଶୀ ଘୋଡ଼େଇବୁନି ପିମ୍ପୁଡ଼ି ଧରିବ, ଗଛ ମୂଳକୁ ହାଲକା ଛାଡ଼ିକିରି ହିଁ ତାକୁ ହେଉଛି ପତ୍ର ଦେବୁ। ତ ହଜବେଣ୍ଡ ତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଉଛନ୍ତି, କେଉଁଠୁ କିଛି ଜାଣିଛି ଟିପ୍ସ ସୁନ୍ଦର ସୁନ୍ଦର ଟିପ୍ସ ଆଣିଛନ୍ତି, ମୁଁ ବି ଜାଣିନି, ତ ଆପଣମାନଙ୍କୁ ମୋର ହଜବେଣ୍ଡଙ୍କର ଟିପ୍ସ ଗୁଡ଼ାକ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ, ଆଉ ଯଦି ଆପଣମାନେ ଚ୍ୟାନେଲ୍ରେ ଯଦି ନୂଆ ନା ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିବେ, ରହିଲି ଜୟ ଜଗନ୍ନାଥ, ବାବା ଆପଣ ଦେଖାବ ନୂଆ ଭିଡ଼ିଓରେ।